ଦେଓ ନଦୀର ପାଣି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ରୋଡଙ୍ଗ ଗାଁର ଉପର ମୁଣ୍ଡର ଚାଷୀଙ୍କ ପାଇଁ ଥିଲା ସାତ ସପନ। ନାଇଁ ଆଜ୍ଞା, ଏତେ ଚାଷ ନାଇଁ ହେଉଥିଲା। ଇଚ୍ଛା ଥିଲା, ହେଲେ ସାଧନ ନଥିଲା। ପାଣି ଆଗରେ ସାର୍, ଆମେ ନଦୀରୁ ଆଜ୍ଞା 40 ଫୁଟ ତଳୁ ମାନେ ଭାର ବୋହିକି ପାଣି ଉଠେଇକି ଚାଲୁ। ତାଙ୍କ ସପନକୁ ସତ କରିଛି ରାଜ୍ୟ ସରକାରଙ୍କର ବିଜୁ କୃଷକ ବିକାଶ ଯୋଜନା। ସରକାର ଆମକୁ ଦେଇଛନ୍ତି। ଭାଇଚାରା ଏବଂ ଏକତା ବଳରେ କିପରି ଜଳର ସୁବିନିଯୋଗ ଓ ସୁଚାରୁ ବଣ୍ଟନ ହୋଇପାରିବ, ସେ ବିଷୟରେ ବେଶୀ ଗୁରୁତ୍ୱ ଦେଇଥାଏ ଉଠା ଜଳସେଚନ ବିଭାଗ। ଆଗରୁ ଆମେ ଥରେ ଚାଷ କରୁଥିଲୁ, ଏବେ ହେଲା ତିନି ଥର ଚାଷ କରୁଛୁ ଏଇ ପାଣି ପାଇଁ। 35ଟି ଚାଷୀ ପରିବାରକୁ ସ୍ୱାବଲମ୍ବୀ ହେବା ପାଇଁ ବାଟ ଦେଖାଇଛି ରୋଡଙ୍ଗ 4 ନମ୍ବର ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ। 28 ହେକ୍ଟର ଚାଷ ଜମିରେ ଏବେ ମିଳୁଛି ହାତ ପାଆନ୍ତାରେ ଜଳ। ମଟର ବସିବା ହେଲା କ'ଣ ହେବ ସାର୍, ଆମେ ବହୁତ ଖୁସି। ଯେଉଁ ଲୋକ ମାନେ ଚାଷ କରିବା ପାଇଁ ଆଗ୍ରହ ହେଉନଥିଲେ, ସେ ବି ଚାଷ କଲେଣି। ମୁଁ ମଟର ଲଗେଇ କରି କୁଡ଼ା ଖୁସା କରି ପାଣି ମଡ଼େଇ ଦେଇଛି। ଶାଗ, ରସୁଣ ବିଭିନ୍ନ ପ୍ରକାର ଲଗା ହେଇଛି। ପଡ଼ିଆ ପଡ଼ିଥିବା ଟାଙ୍ଗରା ଭୂଇଁରେ ଭରି ଦେଇଛି ଜୀବନ। ଭରସାର ଭିତ୍ତିଭୂମିକୁ ସୁଦୃଢ଼ କରିଛି ଦେଓ ନଦୀର ଗୋଷ୍ଠୀ ଉଠା ଜଳସେଚନ।